ପୁରୁଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଆପଣ ନିଜର ଲୋକ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି, ତା ସହିତ ଆପଣ ଯେଉଁ କର୍ମଧାରା ଅନୁସାରେ କିଛି ଇନକମ୍ କରୁଛନ୍ତି ସେଥିରେ ଆପଣଙ୍କର ପ୍ରିୟଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ନ ହୋଇ ମିତ୍ରତାର ଆଚରଣ କରି କିଛିଟା ଆପଣଙ୍କୁ ସମସ୍ୟାରେ ପକାଇବା ଦ୍ୱାରା ଶତ୍ରୁତା ଆଚରଣ କରିପାରନ୍ତି ଏବଂ କର୍ମକ୍ଷେତ୍ରରୁ ଦୂରେଇ ନେବା ପାଇଁ ଯଥେଷ୍ଟ ମାତ୍ରାରେ ସେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି ସେ ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ମନ ଦେବେ ଏବଂ ତା ସହିତ ଅନ୍ୟ ଯେଉଁ ବିଦ୍ୟାର୍ଥୀମାନେ ତାଙ୍କ ସହିତ ପ୍ରିୟଜନମାନେ ପଢ଼ୁଛନ୍ତି ବା ଅନୁଜମାନେ ପଢ଼ୁଛନ୍ତି ସେମାନଙ୍କୁ କିଛିଟା ନୂତନ ପାଠ ପଢ଼ିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ମଧ୍ୟ ରହିବେ। ତା ସହିତ ନୂତନ କିଛି କାର୍ଯ୍ୟଧାରା ପାଇଁ ଆପଣ ସବୁବେଳେ ତତ୍ପରତା ସହିତ ରହିବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖସ୍ପଦ ରହିବ। ପାରିବାରିକ ଜୀବନରେ ଆପଣଙ୍କର ମିତ୍ର ଏବଂ ପ୍ରିୟଜନଙ୍କର କିଛିଟା ସମସ୍ୟା ପାଇଁ ଆପଣଙ୍କର ପରିବାର ଭିତରେ କିଛିଟା ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣଙ୍କର ମାମୁଘର ପର କୌଣସି ଜମିବାଡ଼ର ଯାହା ସମସ୍ୟା ଥିଲା ବା ବିବାଦ ଥିଲା ତାହା ମଧ୍ୟ ସମାପ୍ତ ଘଟିବ ଏବଂ ଆପଣଙ୍କର ଯେଉଁ ମାମୁଘର କିଛି ଆପଣଙ୍କୁ ଅର୍ଥ ଦେଇଥିଲେ ଯାହାଦ୍ୱାରା ଆପଣଙ୍କ ଘରେ ସେ ଅର୍ଥକୁ ନେଇକି ମଧ୍ୟ ବିଶୃଙ୍ଖଳା ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ନୂତନ ଉଚ୍ଚସ୍ତ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି ସେମାନେ ଆପଣଙ୍କୁ ସପୋର୍ଟ କରିବେ ଏବଂ କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ମଞ୍ଚାସୀନର ଅଧିକାରୀ ଆପଣ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଦାୟିତ୍ୱ ମଧ୍ୟ ଏ ସପ୍ତାହରେ ମିଳିବ। ତା ସହିତ ଆପଣଙ୍କର ଯେଉଁ ଚାକିରି କ୍ଷେତ୍ର ରହିଛି ଉଚ୍ଚସ୍ତ ପଦ ଅଧିକାରୀମାନେ ଆପଣଙ୍କୁ ସପୋର୍ଟ କରିବେ ଏବଂ ନୂତନ କିଛି ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ କିଛି ନୂତନ କିଛି କାର୍ଯ୍ୟ କରିବା ପାଇଁ ଅନ୍ୟମାନେ ଆପଣଙ୍କୁ ସହଯୋଗ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଭଣଜା ଭାଣିଜୀମାନେ ଅଛନ୍ତି ତାଙ୍କ ଗୋଟିଏ ଶ୍ରଦ୍ଧା ଏବଂ ଭଲ ପାଇବା ଆପଣଙ୍କର ଏ ସପ୍ତାହରେ ଦେଖାଯିବ। ଦାମ୍ପତ୍ୟ ଜୀବନରେ ଯାହା ଆପଣଙ୍କର କଳହ ଥିଲା ସେ ମଧ୍ୟ ଦୂର ହେବ। ଆପଣଙ୍କର ଜୀବନସାଥୀ ଏଥର ପୁରାତନ ଜୀବନସାଥୀ ଆପଣଙ୍କ ସହିତ ଦେଖା ହୋଇପାରେ ଏବଂ ଯାହା ତାଙ୍କର ସମ୍ପର୍କର ଯେଉଁ ମତଭେଦ ଥିଲା ସେ ମତଭେଦ ମଧ୍ୟ ସମାପ୍ତି ଘଟିବ। ତା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି ଆୟ କ୍ଷେତ୍ର ଆପଣଙ୍କ ପାଇଁ ଯଥେଷ୍ଟ ଭଲ ନହେଲେ ମଧ୍ୟ ମଧ୍ୟମ ସ୍ଥାନ ଭଲ ହେବ ଏବଂ ମଧୁରତାର ସହିତ ବାର୍ତ୍ତାଳାପ ହେଉ କିଛି କାର୍ଯ୍ୟଧାରା ହେଉ ଯାହା ସରଳ ଉପାୟରେ ହେବ ସେଥିରେ ଆପଣଙ୍କୁ ଇନକମ୍ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ବ୍ୟୟର ଧାରା ରହିଛି ବ୍ୟୟର ଧାରା ଆପଣଙ୍କର ପରିବାରଜନ ଏବଂ ମିତ୍ର ବନ୍ଧୁ ସହଯୋଗୀମାନଙ୍କ ପାଇଁ ସାମାଜିକ କଲ୍ୟାଣ ଏବଂ କୌଣସି ନୂତନ କାର୍ଯ୍ୟଧାରା ପାଇଁ ଆପଣଙ୍କର ବ୍ୟୟ ମଧ୍ୟ ହୋଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ରହୁଛି ଧଳା ଏବଂ ନାଲି। ଶୁଭ ସଂଖ୍ୟା ରହୁଛି 2। ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରାପ୍ତ ସମୟରେ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ହନୁମାନ ଚାଳିଶା ପଠନ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ।